ହାଏ ନମସ୍କାର ଫ୍ଲୋରେନ୍ସ ଆପଣମାନଙ୍କ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛି। ଆଜି ହେଉଛି ଓଡ଼ିଶାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଯେତେବେଳେ ଜଣେ କୃଷକ ବର୍ଷଯାକର ପରିଶ୍ରମ କରିକିରି ଆଜି ଦିନରେ ତାର ଧାନ ଅମଳ କରେ, ସେତେବେଳେ ଆଜି ଦିନକୁ ସେ ଲକ୍ଷ୍ମୀ ମାଆଙ୍କୁ ପୂଜା କରେ। ତ ଆଜି ହେଉଛି ନୂଆଖାଇ, ସେଥିର୍ଲାଗି ଦିନ ବେଳେ ସେମାନେ ସେ ଯେଉଁ ଧାନଟା କରିଥିସନ୍ ସେଟାକେ ସେମାନେ ଲକ୍ଷ୍ମୀ ମାଆ ମାନେ ସମଲେଇ ମାଆଙ୍କ ଆଗେ ପାଖେ ଆଗେ ସମର୍ପଣ କରସନ୍, ଯେଥିର୍ଲାଗି କି ନୂଆଖାଇ ମାନେ ନୂଆ ଧାନକୁ ଖାଆନ୍ତି। ସେଥିପାଇଁ ଏଇଟା ହେଉଛି ନୂଆଖାଇ। ତ ସମସ୍ତଙ୍କୁ ଆଉଥରେ ନୂଆଖାଇ ଜୁହାର।